ରିପୋର୍ଟ ତମେ ଦେଇଛ, ଏଇଟା ରଙ୍ଗ ରିପୋର୍ଟ, ତୁରନ୍ତ ରିସର୍ଭେ କର, ରିସର୍ଭେ କରିକି ରିପୋର୍ଟ ଆନ। ଏଗ୍ରିକଲଚର ଅଫିସର ଆର୍ଆଇ ଜଣେ ୱେସ୍ ଅଫିସର ସର୍ଭେ କରି ଯା, କେତେ ଡ୍ୟାମେଜ୍ ହେଇଛି, କେତେ ବାଲିଚର ହେଇଛି, କେତେ ପଟୁ ମାରି ଯାଇଛି, କେତେ ନଷ୍ଟ ହେଇଛି, କେତେ ଘାଇ ହେଇଛି, କେତେ କୋଉଠି ନଷ୍ଟ ହେଇଛି, ସବୁଠି ବିବରଣୀ କର। ସବୁ ଘାଇ ଯେମିତି ମର, ଗୋଟେ ହ୍ୱାଇଟ୍ ପେପର ତୁରନ୍ତ ଦିଅ, ଓଡ଼ିଶାରେ କେତେ ଘାଇ ହେଇଛି, ସେ ଘାଇ କେମିତି ଜଲ୍ଦି ମରା ହବ, ଯେତେ ଯେଉଁଠି ବନ୍ଧ ଭାଙ୍ଗି ଯାଇଛି, ଯେତେ ରାସ୍ତା ନଷ୍ଟ ହେଇଛି, ଯେତେ ବନ୍ଧ ଖରାପ ହେଇଛି, ସବୁଗୁଡ଼ା ଗୋଟେ ବିବରଣୀ ଦିଅ, ହ୍ୱାଇଟ୍ ପେପର ଦିଅ। କିଛି ନାହିଁ ଉପର ଉପରେ, ଖାଲି ମେକ୍ ଇନ୍ ଓଡ଼ିଶା ହଉ, ଓଡ଼ିଶା ଡେଭଲପ୍ ହଉ, କିନ୍ତୁ ଆଗ ଆଗକୁ ବଞ୍ଚାଅ, ବନ୍ୟାରେ ଆମକୁ ବଞ୍ଚା, ୟାପରେ ଚାଷୀକୁ ବଞ୍ଚା।